ପିଲାମାନେ ଯଦି ତୁମର ପ୍ରଶ୍ନ ଥାଏ ଏବିସି ତ୍ରିଭୁଜରେ ଏ କୋଣର ପରିମାଣ ବି କୋଣର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ ଓ ବି କୋଣର ପରିମାଣ ସି କୋଣର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ ହେଲେ କୋଣତ୍ରୟ ପରିମାଣ ସ୍ଥିର କର। ତାହେଲେ ଏ କୋଣ ବି କୋଣ ଅପେକ୍ଷା 10 ଅଧିକ, ବି କୋଣ ସି କୋଣ ଅପେକ୍ଷା 10 ଅଧିକ, ତାହେଲେ 10 20 ହେଲା। ତାହେଲେ ସିଏ ତାଠୁ ଆଉ କେତେ 10 ଅଧିକ, ତାହେଲେ 30 ଡିଗ୍ରୀ। 30 ଡିଗ୍ରୀ 180ରୁ 30 ଡିଗ୍ରୀ କି ଫେଡ଼ିଦେବ। 30 କେମିତି ବୁଝିପାରୁଛ ତ? ଏ ବି ଅପେକ୍ଷା 10 ଅଧିକ, ବି ସି ଅପେକ୍ଷା 10 ଅଧିକ, ତାହେଲେ ଏ ସି ଅପେକ୍ଷା କେତେ ଅଧିକରେ 20 ଅଧିକ ହେଲା। ତାହେଲେ ସେ 20 ଅଧିକ ଏ 10 ଅଧିକ ସମାନ କେତେ ହେଲା 30 ଅଧିକ। ତାହେଲେ କେତେ ହେଇଗଲା 180ରୁ 30 ଫେଡ଼ିଦେଲେ 150। ଏବେ 150 ଡିଗ୍ରୀକୁ ତୁମେ 3 ଭାଗ କରିଦିଅ। 3 ଭାଗ କରିଦେଲେ ସବୁଠୁ ସାନ କୋଣର ପରିମାଣ ପାଇପାରିବା। ସବୁଠୁ ସାନ କୋଣ 150 ହରଣ 3 ସମାନ କେତେ ହେଇଗଲା 50 ଡିଗ୍ରୀ। ତାହେଲେ 50 ଡିଗ୍ରୀ କେଉଁ କୋଣଟା ହେଇଯିବ ସି କୋଣ ପରିମାଣ। ତାହେଲେ ବି କୋଣ ସି କୋଣ ଅପେକ୍ଷା 10 ଅଧିକ, ତାହେଲେ ବି କୋଣ କେତେ ହେଇଯିବ 150 ମିଶାଣ 10 ସମାନ କେତେ ହେଇଗଲା 60 ଡିଗ୍ରୀ। ତାହେଲେ ବି କୋଣ ପରିମାଣଠୁ ଏ କୋଣ 10 ଅଧିକ କହିଲା କିଏ? ଏ କୋଣ କହୁଛି ବି କୋଣ ଠାରୁ 10 ଅଧିକ, ତାହେଲେ ଏ କୋଣ କେତେ ହେଇଯିବ 60 ମିଶାଣ 10 ମାନେ 70 ଡିଗ୍ରୀ। ତେବେ କୋଣତ୍ରୟ ପରିମାଣ କେତେ ହେଇଯିବ ନା ଏ କୋଣ ହେଉଛି 70, ବି କୋଣ ହେଉଛି 60 ଏବଂ ସି କୋଣ ହେଉଛି 50।